କାର୍ଯ୍ୟକର୍ତ୍ତା ହତାଶ, କର୍ମୀ ସମ୍ପୂର୍ଣ୍ଣ ନିରାଶ। ତୃଣମୂଳ ସ୍ତରଠୁ ଆରମ୍ଭ କରି ରାଜ୍ୟ ସ୍ତର ପର୍ଯ୍ୟନ୍ତ ସବୁଠି ରାଜ୍ୟ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ପ୍ରବଳ ଅସନ୍ତୋଷ। କହିବାକୁ ଲାଜ ବୋଲି ବାହାରକୁ ସିନା କହିପାରୁନାହାନ୍ତି, ହେଲେ ଭିତରେ ଭିତରେ ସମସ୍ତେ ପୂରାପୂରି ହତୋତ୍ସାହିତ। ଗାଲୁ ଗପରେ ଚାଲିଛି ରାଜ୍ୟ ବିଜେପି ସରକାର, ଶାସନରୁ ପ୍ରଶାସନ। କାହାର କାମ ହେଉନି, କିଛି ବି କାମ ହେଉନି। ନିର୍ବାଚନ ପୂର୍ବରୁ ଯେଉଁ ସବୁ କଥାକୁ ଭରସା କରି ବିଜେପିର କାର୍ଯ୍ୟକର୍ତ୍ତାମାନେ ଜୋଶ ନେଇ କାମ କରିଥିଲେ, ସେହି ସବୁ କଥା ମିଛ ଥିଲା ବୋଲି ଭଲ ଭାବେ ଜାଣିସାରିଲେଣି। ଜିତିଥିବା ନେତାଏ ନା ସେମାନଙ୍କୁ ପଚାରୁଛନ୍ତି, ନା ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତିର ଚାରଣାର କାମ କରୁଛନ୍ତି। ମାତ୍ର ଭାଷଣ ଦେଲା ବେଳକୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ସମ୍ପୂର୍ଣ୍ଣ କାର୍ଯ୍ୟ କରିବ, ଲୋକଙ୍କ ପାଇଁ ଆମ ସରକାର ସମର୍ପିତ ଭଳି ଶୁଆ ଘୋଷିଲା ପରି କେତୁଟା ଘୋଷା ବାକ୍ୟ ରଟି ଚାଲିଛନ୍ତି। ଗଲା 6 ମାସ ଭିତରେ କାହାର କୌଣସି କାମ ହୋଇନଥିବାରୁ ଦଳୀୟ ନେତୃତ୍ୱ ଉପରୁ ଭରସା ତୁଟେଇ ଦେଲେଣି କାର୍ଯ୍ୟକର୍ତ୍ତା, ମୁହଁ ଫେରାଇ ଆଣିଲେଣି। ହଉ ଦେଖିବା, ହଉ କରିବାର ଭବା ପ୍ରତିଶ୍ରୁତି ଶୁଣି ଶୁଣି ଆଉ ଶେଷକୁ ତୁଚ୍ଛା ପରିଣତିକୁ ଅନୁଭବ କରି ନିଜ ଦଳର ନିର୍ବାଚିତ ଜନପ୍ରତିନିଧି ଏବଂ ଶାସନ ଗାଦିରେ ବସିଥିବା ନେତାଙ୍କ କଥାକୁ ବିଶ୍ୱାସକୁ ବି ନେଇ ପାରୁନାହାନ୍ତି। ପ୍ରାୟ କାର୍ଯ୍ୟକର୍ତ୍ତା ଏବେ ନିଜ ମୁହଁରେ କହିଲେଣି, ହେ, ଏମାନେ କାମକୁ ନୁହନ୍ତି, ଭିଡ଼କୁ ନୁହନ୍ତି।